नमस्कार अर्गस न्यूजरूम लाइव को स्वागत करुच्छी मुहूर्त सुप्रीम कोर्ट करो जो राय आसी सबुठ वर्तमान चर्चा देखा दे कहीं चर्चा जे स्वामी सहित स्त्री रहा बाध्य नुहत जो 2013 मसीह गोरखपुर गोटे घटना सामना को आसला अर्थात जड़े दंपति जिते बह करते परवर्त समय जौतुक निर्यातन शिकार हेले स्त्री जनक परवर्त समय से कहले कि नाईं सहित रे परवर्त समय भरण पोषण पर टा मागे स्वामी को कितु भरण पोषण बदल अर्थात टंका देवा बदल से कहले कि स्त्री को फेर नाक चाहते किंतु एठारे स्त्री राज्य हो नथिले अर्थात एक कथा रे स्त्री मानि नथिले जे मो तांक सहित फेरी भी नाही बोली एभली निर्यातन जितेबले शिकार होउछंती तो कोठना कोठी लोके मानसिक चिंता रे रहउछंती आ ए सब भितरे लोके किभले आउथरे फेरीबाकु से चिंता करबो जोति पई कि आज गोटे सुप्रीम कोर्ट को पक्षरु बड राय आसीछि एवं जो राय कुने अर्थात एठारे कह जाउछि जे स्त्री बाध्य नहुते स्वामी को सहित रहबाकु अर्थात जदी जने स्त्री चाहिबे नाही तबे तांको स्वामी को सहित से रहि पारिबे नाही अर्थात तांको बाध्य करा जाय पारिबो नाही एठारे स्त्री गोटे वस्तु नहे जाकि सीधा सडक सुप्रीम कोर्ट को पाखु राय आसुच्छ अधिक आलोचना करने आम सहित पुणी थे जोड़ रही आईनजीवी रही विभूति भूषण चौधरी आम सहित जोड़ रही श्रीजुक्त चौधरी आपको स्वागत करुच्छे आलोचना को आप पूर्व आमको लगातार भाव ए विषय में अपडेट दौरान विषय में कौन रही अधिक तथ्य से बाबद आपको सूचना देखते कि सब भितर गोटे स्त्री जितेबाला कहले कि रही ना अर्थात स्वामी सहित रही ना सुप्रीमकोर्ट राय दे स्त्री को बाध्य कर स्वामी सहित से बाध्य नुहे अर्थात एटार गोटे व्यक्तिगत इच्छा को सम्मान देते सुप्रीमकोर्ट सुप्रीम कोर्ट कथा रे मु एक संपूर्ण भाव एकमत कौन प्रकार कहा को बाध्य करा जाई परिवो नहीं कहा सहित रही कहीं फंडामेंटल राइट रो वायलेशन हो सुप्रीम कोर्ट जहा कर संपूर्ण भाव ठीक आज परिवेश को आम देखा कौटना कौटि स्त्री प्रति अत्याचार बढ़ी चलती कहीं एक बाध्य सुप्रीम कोर्ट कहवाई जो स्वामी भरण पोषण दे पार नहीं 20,000 टंका दबापई विचारपति कहिथिले एवं जो फैमिली कोर्ट रे विचारपति रे विचार करी कहिछंती 20,000 टंका दबापई जो स्वामी टी 20,000 टंका देई परुनी एवं आरंभरु से सेक्शन 9 हिंदू मैरिज एक्ट रे फाइल करनी जे मो स्त्री के आनी बोली एवं चंचकता करी से मेंटेनेंस न देई सुप्रीम कोर्ट रे गोटा प्ली नै छी मु आनी को जाऊ छी ये भलिया चंचकता पूर्ण कार्य को सुप्रीम कोर्ट दृढ़ हस्त दमन करबा पई एवं आकु गोटे एग्जांपलरी केस बढ़िया विचार करी डायरेक्शन दे जे स्त्री की बाध्य करा जाई पारिबा नाही स्वामी सहित रही पाई एटा संपूर्ण भाव ठीक आ गोटे कथा आसुची जे किभली भाव आम संपूर्ण तथ्य को देखा आपण देखिबे ये देवभूमि ये भारत तपभूमि भारत वर्ष रे ए भलिया जिनस आगुरु घटू नथिला आम समस्त पाश्चात्य भूमिकी हेले एवं सेठु जोटा कर्म कथा शिखिबा कथा आम अनुकरण करी आम चाली चलन कथा अनुकरण कले जोटा कि आम ए समाज रे ग्रहण योग्य नथिला तेणु जिते पाश्चात्य संस्कृति ग्रहण करे से पाश्चात्य संस्कृति आसुवा खराब जिन आम शिखिले भल जिन आम शिखिले तेणु ये खाली मानवर सुप्रीम कोर्ट विचारपति नुहंती हाईकोर्ट अनेक थर विचारपति मैंने नारी गोटे भोग्य वस्तु नुहे का विचार कर जाई परिबो नाही एवं सम्मान सहित नारी के बंचिया पई आम समाज जो व्यवस्था करथिला ताको पुणी आपण के पड़िबो काहे की नारी टी चली जाउ छी पुरुष को छाड़ी आज समय आसे पुरुष को विचार करिया पड़िबो आज समय आसे ससुर घर शाशु घर विचार करतु काही बहुटी छाड़ी पळे जाउ छी आज विचार करिया पड़िबो मु कहूं जे समस्त बहुत भल बोली कथा आसुची जे नारी टी स्वाधीनता को सुप्रीम कोर्ट जो अभिव्यक्ति विचार कहतु एवं गोटे सांविधानिक कथा कहतु फंडामेंटल राइट कथा कहतु इक्वालिटी कथा कहतु जिते नारी उपरे प्रश्न आसीबो सुप्रीम कोर्ट निश्चित भाव आकु तर्जमा करिवे एवं कठोर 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 आईन आणिया पे मध्ये परामर्श दे पाई निर्यातनार शिकार होती महिला माने तो ये जो निर्यातनार शिकार होती जो माने अवहेलित रही जो माने सब बेले निर्यातित रही तो से ये गोटे आईन रो बाट बोली आम कही पारिबा कि अर्थात ये गोटे आईन रो गोटे बड़ कवच मिली बोली तांको आम कही पारिबा कि निश्चित भाव देखु आगुरु आम संस्कृति एभली थिला महर्षि मनु कहते जत्र नाज्यस्तु पूज्यन्ते रम्यन्ते तत्त्व देवता अर्थात जो नारी की सम्मान दिया जाए सेठी देवता माने मत बास करते सो आज ये सम्मान कथा भी गला कड़े चली गला सो आसुची कथा सुप्रीम कोर्ट को कहीं कथा कह पड़ा बा सुप्रीम कोर्ट कहीं बारंबार चेतई दौंती आम समस्त को जे नारी रा सुरक्षा कौटना कौटि विपन्न हो जाए आज देखू ए बाटे जाऊ झील प्रति अशालीन व्यवहार करा कर देखिए प्रति कहीं आप विशाखा जजमेंट को तर्जमा कर
ବିଶାଖା ଜଜମେଣ୍ଟ ଯେତେବେଳେ ଆସିଲା ତା ଯୁଗାନ୍ତକାରୀ ପଦକ୍ଷେପ ଥିଲା ଏବଂ ବିଶାଖା ଜଜମେଣ୍ଟ ବେସ୍ଡ ହେଇକରି କର୍ମକ୍ଷେତ୍ରରେ ଯୋଉ ନାରୀମାନେ ଆଜି ନିର୍ଯାତନା ଶିକାର ହଉଛନ୍ତି ତାକୁ ରୋକିବା ପାଇଁ ଗାଇଡଲାଇନ୍ସ ହେଇଥିଲା। ଆପଣ ଦେଖିବେ ନିର୍ଭୟା କେସ୍ ପରେ ଯୋଉ ଜଜମେଣ୍ଟ ଆସିଥିଲା ତା ମଧ୍ୟ ଯୁଗାନ୍ତକାରୀ ଥିଲା। ତ ନାରୀର ସୁରକ୍ଷା ନାରୀ କି ସୁରକ୍ଷା ଯୋଗାଇ ଦେବା ପାଇଁ ଯୋଉ ପ୍ରାଥମିକତା ଅଛି ତାକୁ ଆମ ସରକାର ପ୍ରଥମେ ପାଳନ କରିବା ଉଚିତ। ସ୍ତ୍ରୀ ଏଠାରେ ଗୋଟେ ବସ୍ତୁ ନୁହେଁ ବୋଲି ମଧ୍ୟ କୁହାଯାଉଛି। ଇଏ ଯୋଉ ଗୋଟେ ବ୍ୟକ୍ତିଗତ ଇଚ୍ଛାକୁ ଯୋଉ କଥା ଇଚ୍ଛା କଲେ ସ୍ତ୍ରୀ ଏବଂ ଇଏ ଯୋଉ ବ୍ୟକ୍ତିଗତ ଇଚ୍ଛାକୁ ସମ୍ମାନ ଦେଲେ ସୁପ୍ରିମକୋର୍ଟ, ୟାକୁ ଆପଣ କିଭଳି ଦେଖୁଛନ୍ତି? ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କଣ ରହିବ? ଡିମାଣ୍ଡ ଥାଏ ଆମର ଆଇନ ସେଇ ଅନୁସାରେ ପରିବର୍ତ୍ତନ ହେଇଥାଏ ଏବଂ ସେଇ ଅନୁସାରେ ନୂଆ ଯଦି ଆଇନ ନଥିବ ଗଠନ ହେଇଥାଏ। ଆମର ଯଦି ଆପଣ ହିନ୍ଦୁ ମ୍ୟାରେଜ ଆକ୍ଟ ଦେଖନ୍ତୁ ଏବଂ ଭାରତରେ ଯେହେତୁ ବହୁ ଭାଷୀୟ ବହୁ ଧର୍ମୀୟ ବହୁ ଜାତୀୟ ଲୋକ ରହୁଛନ୍ତି, ଆମର ବାହାଘର ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯେତେ ସବୁ ସିଭିଲ ମ୍ୟାଟର ଆମର ପର୍ସନାଲ ଲ ଅଧୀନରେ ଅଛି, ସେ କ୍ରିଶ୍ଚିଆନିଟିରେ ନହନ୍ତୁ ଶରିୟତରେ ନହନ୍ତୁ ହିନ୍ଦୁ ମ୍ୟାରେଜ ଆକ୍ଟରେ ରହନ୍ତୁ, ଆପଣ ଯେକୌଣସି ବିବାହର ପଦ୍ଧତି ଦେଖନ୍ତୁ ସେଇଠି ସ୍ୱାମୀ ଏବଂ ସ୍ତ୍ରୀକୁ ସମାନ ଦର୍ଜା ଦିଆଯାଇଛି। ସେ ନିକାହ ନାମରେ ହୁଅନ୍ତୁ ଦୁଇ ଜଣଙ୍କ ଉଭୟଙ୍କର କବୁଲ ନାମାଟା ଦରକାର ପଡେ ଏବଂ ହିନ୍ଦୁ ମ୍ୟାରେଜରେ ତ ସପ୍ତପଦୀ ରହିଛି, ଅଗ୍ନିକୁ ସାକ୍ଷୀ ରଖିକି କୋଉଠି ଲେଖା ହେଇନି ଯେ ସେଇଠି ସ୍ୱାମୀ ରହିବ ସେ ଦାସୀ ପରି ରହିବ। ସ୍ୱାମୀ ସ୍ତ୍ରୀ ପରସ୍ପରର ପୁରା ପୂରକ ଏବଂ ସମସ୍ତଙ୍କର ସମାନ ଅଧିକାର ଅଛି ଏବଂ ସେମାନେ ପରସ୍ପରର ମାନେ ସେବା ଯତ୍ନ ଭଲ ପାଇବା ସବୁ ସମାନ ଭାବରେ କରିବେ। ତ ଧର୍ମ ହୁଅନ୍ତୁ ଆମର ଦିନ ଦିନର ଚଳନୀ ହୁଅନ୍ତୁ ଯାହା ବି ହଉ ସବୁ ଜିନିଷରେ ସମାନ ଅଧିକାର ଦିଆଯାଇଛି, କିନ୍ତୁ ସାମାଜିକ ପରିସ୍ଥିତି ଭିତରେ ଆମେ ଦେଖିବାକୁ ପାଉଛୁ ସ୍ତ୍ରୀର ଗୋଟେ ଉପଭୋଗର ସାମଗ୍ରୀ ନହେଲେ ଗୋଟେ ଯୌତୁକ ଆଣିବା ତ ଗୋଟେ ବାଟ ଏବଂ ନହେଲେ ସେ ଆସିବ ଗୋଟେ ଦାସୀ ହିସାବରେ ଘରେ ଆସିକି ସେବା ଶୁଶ୍ରୂଷା କରିବ, ତା ନିଜସ୍ୱ କିଛି ପରିଚୟ ରହିବନି। ଏଇ ପ୍ରକାର ଜିନିଷ ବହୁତ ଗୁଡ଼ାଏ ସମାଜ ବହୁତ ଗୁଡ଼ାଏ ଜାତିରେ ଏବଂ ବହୁତ ଗୁଡ଼ାଏ ଭାରତର ଅନ୍ୟାନ୍ୟ ପ୍ରଦେଶରେ ଭିନ୍ନ ଭିନ୍ନ ରୂପରେ ଆମେ ଦେଖିବାକୁ ପାଉଛୁ। ତ ତାର ଯୋଗୁଁ ଯେତେବେଳେ ମହିଳାମାନଙ୍କ ଉପରେ ନିର୍ଯାତନା ପାରିବାରିକ ହିଂସା ବଢ଼ିଲା ଘରେଇ ନିର୍ଯାତନା ପଡିଲା ସେମାନେ କଚେରୀର ଦ୍ୱାରସ୍ଥ ହେଲେ ଏବଂ କୋର୍ଟକୁ ଗଲେ ଦରଖାସ୍ତ କରିଲେ କୋଉଠି ଛାଡ଼ପତ୍ର ପାଇଁ କୋଉଠି ଘରେଇ ହିଂସା ପାଇଁ କୋଉଠି ଭରଣ ପୋଷଣ ପାଇଁ କୋଉଠି ତାଙ୍କୁ ସମ୍ମାନ ସହ ବଞ୍ଚିବାକୁ ଦିଆଯାଉନି ଯୋଉଟା ତାଙ୍କର ମୌଳିକ ଅଧିକାର। ତ ସେଇ ଯେତେବେଳେ କେସ୍ ଯେତେବେଳେ ତଳ କୋର୍ଟରୁ ହାଇକୋର୍ଟ ତାପରେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଉଛି ଭିନ୍ନ ଭିନ୍ନ ଜାଗାକୁ ଯାଇକି ଯେତେବେଳେ ଫାଇନାଲ ଷ୍ଟେଜକୁ ଯାଉଛି ତାପରେ ମାନ୍ୟବର ତାଙ୍କର ରାୟ ଦେଉଛନ୍ତି ଏବଂ ମାନ୍ୟବର ଯୋଉ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ଏଇଟା ସମ୍ମାନ ଏବଂ ସ୍ୱାଗତ ଯୋଗ୍ୟ, ଏଠି ନୂଆ କିଛି ବି ନୁହଁ, ଏଇଟା ଆମର ଧର୍ମ ବି କହୁଛି ଆମର ଧର୍ମ ନୁହେଁ ସମସ୍ତଙ୍କ ଧର୍ମ। ଆପଣ ବୁଦ୍ଧିଜମ୍ ନିଅନ୍ତୁ ଶିଖିଜମ୍ ନିଅନ୍ତୁ ସ୍ୱାମୀ ସ୍ତ୍ରୀଙ୍କର ଯୋଉ ସମାନ ଅଧିକାର ସେମାନେ ଗୋଟେ ପରସ୍ପର ପୂରକ ଏବଂ ସେମାନେ ଗୋଟେ ବି କାହାକୁ ଟିକେ ମାନେ ଆମେ ଛୋଟ ହିସାବରେ ଦେଖିପାରିବାନି। ତ ଏଇ ଜିନିଷଟା ଯୋଉ ସବୁ ଜାଗାରେ ସର୍ବମାନ୍ୟ ସବୁ ସର୍ବଗ୍ରହଣୀୟ ସେଇ ଜିନିଷକୁ ସୁପ୍ରିମକୋର୍ଟ ଗୋଟେ ମୋହର ଲଗେଇ ଦେଲେ ଏବଂ ବାରମ୍ବାର ସେ ସମାଜକୁ ଚେତେଇ ଦେଉଛନ୍ତି ମୋହର ଲଗାଇଲେ। କିନ୍ତୁ ଏଇ କଥା ଯେତେବେଳେ ଆସୁଛି ଯେ ଆଇନ ଅନେକ କିଛି ଆସୁଛି କିନ୍ତୁ ଏ ସବୁ ଭିତରେ ସମାଜ ଏହାକୁ ଗ୍ରହଣ କରିବ ତ କାହିଁକି ନା ଆମେ ପୂର୍ବରୁ ମଧ୍ୟ ଏଭଳି ଅନେକ କିଛି ଆଇନ ଆସିଛି ଦେଖିଛେ କିନ୍ତୁ କୋଉଠି ନା କୋଉଠି ସମାଜ ଏହାକୁ ଗ୍ରହଣ କରିବାକୁ ସଙ୍କୁଚିତ ମନେ କରିଥାଏ କିନ୍ତୁ ବର୍ତ୍ତମାନର ଯୋଉ କଥା ସାମ୍ନାକୁ ଆସିଛି ଯେ ସ୍ତ୍ରୀ ଏଠାରେ ରହିବାକୁ ବାଧ୍ୟ ନୁହନ୍ତି ତ ସମାଜ ଏହାକୁ ଗ୍ରହଣ କରିବ ତ ମ୍ୟାଡାମ? ନିଶ୍ଚିତ ସମାଜ ଗ୍ରହଣ କରୁ ନ କରୁ ଆଇନ ଆଇନ ଯୋଉଟା ଅଛି ଆଇନ ଆଇନ ହିସାବରେ ଚଳିବ। ଆଗରେ ଦେଖନ୍ତୁ ସେ ଯୋଉଟା ଥିଲା ଶରିୟତରେ ଥିଲା ସେ ଚାରିଟା ମ୍ୟାରେଜ କରିପାରିବ ଏବେ ବି କରିପାରିବେ କିନ୍ତୁ ଯୋଉ ଯେତେବେଳେ କରିପାରୁଛନ୍ତି ସ୍ତ୍ରୀକୁ ବିନା କୌଣସି ସାକ୍ଷୀ ପ୍ରମାଣରେ ଏମିତି ଖାଲି ତଲାକ ଦେଇ ଦେଉଥିଲେ ତିନିଟା ତଲାକ ଡିକ୍ଲେୟର କରୁଥିଲେ ସେଟା ଏବେ ବେଆଇନ ହେଇଯାଇଛି। ଆପଣ ଦେଖନ୍ତୁ ତଲାକର ସଂଖ୍ୟାଟା କେମିତି କଟକଣା ହେଇଗଲା କେତେ ରୋକିଗଲା ନହେଲେ ସବୁବେଳେ ଡରଉଥିଲେ ଟିକେ କଥା ହେଲେ ମୁଁ ତତେ ତଲାକ ଦେଇଦେବି କିନ୍ତୁ ଆଇନ ହେଇଗଲେ କିଛି ସମସ୍ୟାର ସମାଧାନ ହୁଏନି। ଯୋଉ ପର୍ଯ୍ୟନ୍ତ ମଣିଷର ସମାଜରେ ରହିଥିବା ପୁରୁଷ ସମାଜ ହୁଅନ୍ତୁ କିମ୍ବା ନାରୀ ସମାଜ ହୁଅନ୍ତୁ ତାଙ୍କର ମାନସିକତା ବଦଳୁନି ପରିବାର ଲୋକଙ୍କର ମାନସିକତା ବଦଳୁନି ଆଉ ଯଦି ସେମାନେ ଭାବିବେ ସ୍ତ୍ରୀ ଘରେ ଆସିବ ସେ ସବୁ କାମ କରିବ ସେ ଦାସୀ ହେଇକି ରହିବ ସେ ମାନେ ତାର ଉପରେ ଯାହା ବି ନିର୍ଯାତନା କରିଲେ ସେ ଚୁପଚାପ ସହିଯିବ ଏଇ ପ୍ରକାରର ଯଦି ଚିନ୍ତାଧାରା ଆମର ରହିବ ତାହେଲେ ଘରେ କୌଣସି ସମୟରେ କୌଣସି ଆଇନ କିଛି କରିପାରିବନି। ଆଇନ କେତେବେଳେ କରିବ? ମହିଳାଟି ଗୋଟେ 100 ଡାଏଲ କରିବ ତାପରେ ପୁଲିସ ଆସିବ ବୁଝାସୁଝା କରିକି ଆଉ ଥରେ ତାକୁ ସେହି ଘରେ ରହିବାକୁ ପଡିବ ପଠେଇଦବ ତାହେଲେ ସେ ସ୍ତ୍ରୀ କଣ କରିବ? ଯଦି ସେ ଘରଠୁ ବାହାର କରିଦିଅନ୍ତି ଯୋଉ ପର୍ଯ୍ୟନ୍ତ କୋର୍ଟରୁ ଫଇସଲା ହଉନି ସେ ସ୍ତ୍ରୀ ଲୋକଟା ଯିବ କୋଉଠି କୋଉଠି ରହିବ? ଦେଖିବେ ଲକ୍ଷେ ଟୁ ଲକ୍ଷେ ସଂଖ୍ୟାରେ ସବୁ କେସ ଗୁଡା ପେଣ୍ଡିଂ 5,000 ଭରଣ ପୋଷଣ ପାଇଁ ସେମାନେ ତିନିଟା ଛୁଆକୁ ନେଇକି ମା ଗୋଟେ 5-6 ବର୍ଷ ଧରି ୱେଟ୍ କରୁଛି ମାନେ ଏକ୍ଜିକ୍ୟୁସନ
ପଇସା ଦଉନି ତାକୁ ଜେଲ ଯଦି କରିବେ ଦଶ ଦିନରେ ଜେଲରୁ ରହିକି ପଳେଇ ଆସିବେ କଣ କରିବେ ଆଇନ ଆଇନ ନିଶ୍ଚିତ ରହିଲେ ଲୋକଙ୍କ ଡର ଥାଏ କିନ୍ତୁ ଆଇନର ବାଟ ଯୋଉଟା ରହିଛି ଯୋଉ ପର୍ଯ୍ୟନ୍ତ ଆମର ମାନସିକତା ପରିବର୍ତ୍ତନ ହଉନି ସମାଜରେ ଆମେ ପୁଅ ଏବଂ ଝିଅକୁ ସମାନ ଦୃଷ୍ଟିରୁ ଦେଖିବୁନି ସମାନ କାର୍ଯ୍ୟ କରିବେନି ସମାନ ପରସ୍ପରକୁ ଭଲ ପାଇବେନି ସମାନ ମୁଁ ତ କହୁଛି ସ୍ତ୍ରୀ ବି ସ୍ୱାମୀକୁ କାହିଁକି ଦାସ ହିସାବରେ ଦେଖିବ ଗୋଟେ ଚାକର ହିସାବରେ ଦେଖିବ ଯେ ପୁରୁଷ ଖାଲି ପଇସା ବନେଇକି ଆସିବ ଏବଂ ତାର ଭରଣ ପୋଷଣ କରିବ ଉଭୟ ମିଶିକି ଯଦି ପରସ୍ପରକୁ ଯଦି ସମ୍ମାନ ନ ଦେବେ ଏଇସବୁ ପ୍ରକାରର ରାୟ ଆସୁଥିବ ଏବଂ ସେ ରାୟକୁ ମାନିବା ପାଇଁ ଆମେ ବାଧ୍ୟ କିନ୍ତୁ ଆମର ସବୁଠୁ ଅଧିକ ରହିଛି ଆମର ନିଜର ମାନସିକତାର ମାନସିକତାର ପରିବର୍ତ୍ତନତାର ଆବଶ୍ୟକତା ରହିଛି ବହୁତ ବହୁତ ଧନ୍ୟବାଦ ସମାଜସେବୀ ନମ୍ରତା ଚଟ୍ଟ ଆମ ସହିତ ଯୋଡ଼ି ରହିଥିଲେ ତ ପୁଣି ଥରେ ଫେରିବାକୁ ଚାହିଁବି ଶ୍ରୀଯୁକ୍ତ ଚୌଧୁରୀ ଆପଣଙ୍କ ନିକଟକୁ ପୁଣି ଥରେ ଫେରିବାକୁ ଚାହିଁବି ଯେଉଁ କଥା କୁହାଯାଉଛି ଅର୍ଥାତ୍ ସମାଜସେବୀ ଅନେକ କିଛି କଥା କହୁଛନ୍ତି ବୁଦ୍ଧିଜୀବୀ ମଧ୍ୟ ବହୁ କଥା କହୁଛନ୍ତି ଯଦିଓ ଆଇନ ଆସୁଛି ଆଇନକୁ କଠୋର କରାଯାଉଛି କିନ୍ତୁ ଏସବୁ ଭିତରେ ମାନସିକତାରେ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି ଏବଂ ଆହୁରି କଠୋରରୁ କଠୋର ମଧ୍ୟ ଆଇନ ଆସିବାର ଆବଶ୍ୟକତା ରହିଛି ତ ଆପଣଙ୍କର ମତାମତ କ'ଣ ରହିବ ମ୍ୟାଡାମ ନମ୍ରତା ମ୍ୟାଡାମ ଯାହା କହିଲେ ମୁଁ ତାଙ୍କ ସହିତ ଏକମତ ଦେଖନ୍ତୁ ନିଶ୍ଚିତ ଭାବରେ ପୁରୁଷ ଏବଂ ନାରୀ ପରସ୍ପର ପରିପୂରକ ସୋ ଏଠି ଆସୁଛି କଥା ଯେ ଟ୍ରିଟ୍ ଫର୍ ଟ୍ୟାଟ୍ ଆପଣ ଯଦି ଠିକ ସମ୍ମାନ ଦଉଛନ୍ତି ନାରୀକୁ ଉପଯୁକ୍ତ ମୁଖ୍ୟ କଥା ଆପଣ ଆସିବେ ଯଦି ତା ଭିତରକୁ ଆମେ ନାରୀକି ପ୍ରଥମେ ଶିକ୍ଷିତ କରିବାକୁ ଆବଶ୍ୟକତା ଅଛି ଶିକ୍ଷିତ ନାରୀ ହେଲେ ପିଲା ଶିକ୍ଷିତ ହବ ସମାଜ ଶିକ୍ଷିତ ହବ ଏବଂ ଶିକ୍ଷିତ ନାରୀଟା ଯେତେବେଳେ କର୍ମସଂସ୍ଥାନ ପାଇବ ତାର ଆଦର ବଢିବ ତାର ପରିବାରରେ ତାର ଗୁରୁତ୍ୱ ବଢିବ ଏବଂ ପରିବାର ତାକୁ ଆପଣେଇ ନେବ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଗୋଟିଏ କଥା ସ୍ପଷ୍ଟ କରିଦେବାକୁ ଚାହୁଁଛି ପ୍ରତ୍ୟେକ ପିତାମାତା ପ୍ରଯତ୍ନ କରିବା ଉଚିତ ମୋ ଝିଅକୁ ଉପଯୁକ୍ତ ଶିକ୍ଷା ଦେଇ ଉପଯୁକ୍ତ କର୍ମସଂସ୍ଥାନର ବ୍ୟବସ୍ଥା କରିବି ଯେତେବେଳେ ଏଇଟା ହେଇଯିବ ଆପଣ ଦେଖିବେ ତାର ସମ୍ମାନ ବହୁଗୁଣିତ ହେବ ଏବଂ ଆମର ଅତୀତରେ ମଧ୍ୟ ସ୍ୱାମୀ ଦୟାନନ୍ଦ ସରସ୍ୱତୀ କୁହନ୍ତୁ ରାଜା ରାମମୋହନ ରାୟ କୁହନ୍ତୁ ସେମାନେ ମଧ୍ୟ ନାରୀ ସମ୍ମାନ ପାଇଁ ଅନେକ କାମ କରିଛନ୍ତି ବ୍ରିଟିଶ ଶାସକ ମାନେ ମଧ୍ୟ ରୁଲ ଫ୍ରେମ୍ କରିଥିଲେ ସେ ସମୟରେ ବାଲ୍ୟ ବିବାହକୁ ରୋକାଯାଇଥିଲା ସେ ସମୟରେ ବାଲ୍ୟ ବିବାହ ସତୀଦାହ ପ୍ରଥା ଇଏ ସମ୍ପୂର୍ଣ୍ଣ ଭାବରେ ବିଲୋପ କରିବା ପାଇଁ ଚେଷ୍ଟା କରାଯାଇଛି ଏବଂ ସ୍ୱାଧୀନତା ଭାରତରେ ମଧ୍ୟ ପ୍ରତ୍ୟେକ ସରକାର ଚେଷ୍ଟା କରିଛନ୍ତି ନାରୀ ନିର୍ଯାତନାରୁ ଦେଶକୁ ବା ସମାଜକୁ ରକ୍ଷା କରିବା ପାଇଁ ଆଜି କଥା ଆସୁଛି ଆମେ କିଭଳି ଭାବରେ ୟାକୁ ରୋକିବା ଏବଂ ଇମ୍ପୋର୍ଟାଣ୍ଟ କଥା ହଉଛି ଯେ ୟାକୁ ରୋକିବା ପାଇଁ କଣ ବ୍ୟବସ୍ଥା ଗ୍ରହଣ କରାଯାଉଛି ଆଜି ଏ ଯୋଉ ପ୍ରକାର ବିଭିନ୍ନ ପ୍ରକାର ଆଇନର ତର୍ଜମା ଆଜି ଆମେ କରୁଛେ ବା ଆଇନର କଥା କହୁଛେ ଇଏ ଆଜି ନୂଆ ନୁହେଁ ଆର ପୂର୍ବରୁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ଅନେକ କ୍ଷେତ୍ରରେ କହିଛନ୍ତି ଏ କଥା ଯେ କିଭଳି ଭାବରେ ଗୋଟିଏ ନାରୀ ସୁରକ୍ଷା ରହିପାରିବ ଶାଶୁଘରେ ସେଥିପାଇଁ ଆପଣ ଦେଖିବେ ଡାଉରୀ ପ୍ରୋଟେକ୍ସନ ଆକ୍ଟ ଆସିଛି ସେଥିରେ ଆପଣ ଦେଖିବେ ଡୋମେଷ୍ଟିକ ଭାଇଲେନ୍ସ ମଧ୍ୟ ଆସିଛି ଆକ୍ଟ 2005 କିଭଳି ଭାବରେ ଆପଣ ଡୋମେଷ୍ଟିକ କ୍ଷେତ୍ରରେ ମଧ୍ୟ ନାରୀ କିଭଳି ନିର୍ଯାତନା ହଉଛି ବିଶାଖା ଆଇନ ଆସିଛି ଆପଣ ଦେଖିବେ ଅନେକ ଆଇନ ଆସିଛି କିନ୍ତୁ ଏଇ ଆଇନର ପାଳନ କରିବା ହଉଛି ଆମର ପ୍ରଥମ କର୍ତ୍ତବ୍ୟ ଏବଂ ଯଦି ସମାଜ ଜଣେ ନାରୀକି ସୁରକ୍ଷା ଯୋଗାଇ ଦେଇପାରିଲାନି ସେ ସମାଜର ନିଶ୍ଚିତ ଭାବରେ କ୍ଷୟ ହେଇଯିବ ବା କ୍ଷୟ ହବା ଅବଶ୍ୟମ୍ଭାବୀ ତେଣୁ ଆକୁ ରୋକିବାକୁ ହେଲେ ଆମେ ସମସ୍ତେ ପ୍ରଯତ୍ନ କରିବା ଉଚିତ ଖାଲି ଏ କଥାଟା ନୁହେଁ ଆମେ ଆକୁ ଗୁରୁ କଥା ଦଉନେ ଯେ ଏଇଟା ଏଇଭଳିଆ ହେଇଥିବ ଆଜିକାଲି ଦେଖାଯାଉଛି ନାରୀମାନେ ମଧ୍ୟ ସମାଜର ମୁଖ୍ୟ ସ୍ରୋତରୁ ଦୂରେଇ ଯାଇ ସ୍ୱେଚ୍ଛାଚାରୀ ଜୀବନ ଯାପନ କରୁଛନ୍ତି ଆଜି ନାରୀକି ମଧ୍ୟ ବିଚାର କରିବାର ଅଛି ସ୍ୱାମୀ ସହିତ କାଣ୍ଡ ଦେଇ ଚାଲିବାକୁ ହେଲେ ମତେ ମଧ୍ୟ ଆଗକୁ ଯିବାକୁ ପଡିବ ସମାଜର ସୁରକ୍ଷା ପାଇଁ ମୋର ମଧ୍ୟ କର୍ତ୍ତବ୍ୟ ଅଛି ମୁଁ କିଭଳି ଭାବରେ ଏ ସମାଜରେ ଯୋଉ ପରିବର୍ତ୍ତନ ଆସୁଛି ଏ ପରିବର୍ତ୍ତନକୁ କିଭଳି ଭାବରେ ସାମ୍ନା କରିବି ସାହସର ସହିତ ଦୃଢ଼ତାର ସହିତ ସାମ୍ନା କରିକି ଆଗକୁ ଯିବାକୁ ପଡିବ ଏବଂ ଖାଲି ଜଣଙ୍କ ଉପରେ ନଦୀ ଦେଲେ କଥା ହବନି ସ୍ୱାମୀ ସ୍ତ୍ରୀ ଯାହା କହିଲେ ମ୍ୟାଡାମ ଚଢା ମୁଁ ତାଙ୍କ ସହିତ ଏକ ନମ୍ବର ପୁରା ସମ୍ପୂର୍ଣ୍ଣ ଭାବରେ ତାଙ୍କ କଥା ଗ୍ରହଣ କରୁଛି ଆମ ସମାଜକୁ ମଧ୍ୟ ଗ୍ରହଣ କରିବାକୁ ପଡିବ ସମସ୍ତଙ୍କୁ ନେଇକି ସାଙ୍ଗରେ ଚାଲିବାକୁ ପଡିବ ଶାଶୁଟି ଯେତେବେଳେ ବୋହୁ ଆସୁଛି ଘରକୁ ସବୁବେଳେ ଦେଖାଯାଏ ବୋହୁର ଶାଶୁ ସହିତ ମନମାଳିନ୍ୟ ଆରମ୍ଭ ହୋଇଥାଏ ଏବଂ ତାପରେ ଏଇଟା କ୍ଷିପ୍ର ଗତିରେ ଆଗକୁ ଗଢି ଚାଲିଥାଏ ତେଣୁ ତାକୁ ରୋକିବା ପାଇଁ ଶାଶୁ ପ୍ରଥମେ ଯୋଉ ବୋହୁଟି ଆସୁଛି ତାର ମା ହବାକୁ ପଡିବ ବୋହୁକୁ ଆପଣେଇ ନେବାକୁ ପଡିବ ନିଜ ଝିଅ ପରି ଏବଂ ବୋହୁକୁ ଠିକ ରାସ୍ତାରେ ନେଇ ଚାଲିଲେ ଘର ଠିକ ରାସ୍ତାରେ ଚାଲିବ ଆଜି କାହିଁକି ଆମେ ଦେଖୁଛୁ ନମ୍ବର ଅଫ କେସ୍ ଆଜି ବଢି ଚାଲିଛି ଆପଣ ଦେଖିବେ ଗୋଟେ ସମୟ ଥିଲା 1990 2000 ଭିତରେ 4 ଫ୍ୟାମିଲି କୋର୍ଟ ଥିଲା ଓଡ଼ିଶାରେ ଗୋଟେ ସୁନ୍ଦରଗଡ଼ରେ ଗୋଟେ ରାଉରକେଲାରେ ଗୋଟେ ଆପଣଙ୍କର କଟକରେ ଆଉ ଗୋଟେ ଥିଲା ଖୋର୍ଦ୍ଧାରେ ଏବେ ଆ ସଂଖ୍ୟା 30 ହେଇସାରିଲା ଏବଂ ତା ଛଡା ପ୍ରତିଦିନ ଆମେ ଦେଖୁଛୁ ନମ୍ବର ଅଫ କେସେସ ଫାଇଲ କରାଯାଉଛି ମାନ୍ୟବର କୋର୍ଟରେ ଏବଂ ସେଥିରେ ଆଉ ଗୋଟେ କଥା ଆସୁଛି ଏ କାହିଁକି ଏଭଳିଆ ଘଟଣା ଘଟୁଛି ବା କାହିଁ ନାରୀ ନିଜକୁ ଆଜି ଅସୁରକ୍ଷିତ ମନେ କରୁଛି ସେଥିରେ ସୁରକ୍ଷିତ ମନେ କରିବ ସେ କୋର୍ଟକୁ ଯିବନି ପ୍ରଥମେ କୌଣସି ଲୋକ କୋର୍ଟକୁ ନ ଯାଇକିରି ନିଜ ଘରେ ବିଚାର କରିବା ଉଚିତ କିଭଳି ଭାବରେ ସମସ୍ୟାର ସମାଧାନ କରାଯିବ ସେଥିପାଇଁ ମାନ୍ୟବର ନ୍ୟାୟାଳୟ ବିଚାର କରି କନସିଲିଏସନ ସେଟର କଲେ
କାଉନସେଲିଂ ସେଣ୍ଟର ଖୋଲିଲେ ଯୋଉଠିକି ସମସ୍ତ ପକ୍ଷ ଯାଇ ଆ ଉପରେ ଆଲୋଚନା କରିପାରିବେ। ଏବଂ ଆମେ ଭାବୁଛୁ ଏକଥା ମଧ୍ୟ ଦେଖାଯାଇଛି ମଧ୍ୟ କନସିଲିଏସନ ପରେ କାଉନସିଲିଂ ପରେ ଅନେକ ସ୍ୱାମୀ ସ୍ତ୍ରୀ ଏବଂ ସାଙ୍ଗ ହୋଇ ରହିଛନ୍ତି ଏବଂ ପରିବାର ପୁନର୍ ଯୋଉ ତାଙ୍କର ଖୁସି ତାହା ଫେରି ଆସିଛି। ଏଭଳି ଅନେକ ଜଜମେଣ୍ଟ ଅଛି। ଦେଖନ୍ତୁ 22 ବର୍ଷ 23 ବର୍ଷ ପରେ ମଧ୍ୟ ଗୋଟିଏ ଯେତେବେଳେ ଗୋଟିଏ ଝିଅଟିଏ ଚେଷ୍ଟା କରି ନିଜ ବାପ ମାଆକୁ ମିଶେଇ ଦେଇଛି। କଥା ଆସୁଛି ଯେ ଆମେ କିଭଳି ଭାବରେ କୋଉ ପ୍ରସ୍ପେକ୍ଟିଭରେ ଆକୁ ଦେଖୁଛେ। ଆମେ ଯଦି ଦେଖିବା ପଜିଟିଭରେ ଗୋଟେ ନାରୀ କି ସୁରକ୍ଷା ଯୋଗାଇବା ସହିତ ତାର ସାମାଜିକ ମାନସିକ ସ୍ତରରେ ସେ କିଭଳି ଭାବରେ ଶାନ୍ତି ପାଇବ, ସୋସାଇଟିରେ କିଭଳି ଭାବରେ ପ୍ରୋଟେକ୍ସନରେ ରହିବ, ଏ ସମସ୍ତ ଦିଗକୁ ଯଦି ଆମେ ବିଚାର କରିବା ତାହେଲେ ନାରୀଟି ଆଜି ବାହାରକୁ ଯିବନି, ଛାଡ଼ିକିରି ଚାଲିଯିବନି। ଇଏ ଯୋଉ ଛାଡ଼ିକିରି ଯାଇନି, ଆକୁ ବାହାର କରିଦିଆଯାଇଛି, ଅତ୍ୟାଚାର କରାଯାଇଛି, ଆକୁ ବାହାର କରିଦେଲା ପରେ ଚଞ୍ଚକତାର ସହିତ ଆଣିବା ପାଇଁ ସୁପ୍ରିମକୋର୍ଟରେ ପ୍ରାର୍ଥନା କରାଯାଇଛି। ତେଣୁ ଏ ଚଞ୍ଚକତାର ବିଚାର କରି ମାନବ ବିଚାରପତି କଥା କହିଛି। ସବୁ ଜିନିଷକୁ ବିଚାର କରି ଆମ ସମସ୍ତଙ୍କୁ ଗୋଟିଏ କଥା ଫାଇନାଲ କରିବାକୁ ପଡିବ ବା ଚିନ୍ତା କରିବାକୁ ପଡିବ ବର୍ତ୍ତମାନ ସମୟରେ ଯେ କିଭଳି ଭାବରେ ଆମେ ନାରୀର ସୁରକ୍ଷାକୁ ପ୍ରାଥମିକତା ଦେବା। ନିହାତି, ଏବେ ନାରୀର ସୁରକ୍ଷା କଥା ପ୍ରାଥମିକତା ସାମ୍ନାକୁ ଆସୁଛି ଏବଂ ନାରୀଙ୍କର ସୁରକ୍ଷା ପ୍ରଥମେ ଦେବାର ଆବଶ୍ୟକତା ରହିଛି। ଯେଉଁ କଥା କୁହାଯାଉଛି ଯେ ମାନସିକତାର ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି, ତ କୋଟା କୋଟି ଏଭଳି ବଡ଼ ପ୍ରସଙ୍ଗ ଆସୁଛି ଏଭଳି ଯେତେବେଳେ ଆଜି ମହିଳା ସୁରକ୍ଷିତ ନାହାନ୍ତି, ଏଭଳି ସେ ଆଜି ନିଜକୁ ସୁରକ୍ଷିତ ମଣିବା ପାଇଁ ଏଭଳି କିଛି ଆଇନର ଆଶ୍ରୟ ନେଉଛନ୍ତି, ତା ପରବର୍ତ୍ତୀ ସମୟରେ ଏଭଳି ପ୍ରସଙ୍ଗରେ ଆମେ ଆଲୋଚନା କରୁଛୁ। ବହୁତ ବହୁତ ଧନ୍ୟବାଦ ଜଣାଇବି ବିଭୂତିଭୂଷଣ ଚୌଧୁରୀ, ଆଇନଜୀବୀ ଆମ ସହିତ ଯୋଡ଼ି ରହିଥିଲେ। ତ ଏଠାରେ କଥା ଆସୁଛି ଯେ ଯେତେବେଳେ କି ଆଜି ଯେଉଁ କଥା ସାମ୍ନାକୁ ଆସିଲା, ଅର୍ଥାତ୍ ଯିଏ 2013 ମସିହାରେ ଯେତେବେଳେ କି ଗୋରଖପୁରରେ ଗୋଟେ ଘଟଣା ଆସିଲା, ଅର୍ଥାତ୍ ଗୋଟେ ଦମ୍ପତି ଯିଏକି ନିଜ ସ୍ତ୍ରୀଙ୍କୁ ଅଧିକ ନିର୍ଯାତନା ଦେଉଥିଲେ ଏବଂ ସେ ନିର୍ଯାତନାର ଶିକାର ହେଉଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ତାଙ୍କ ସହିତ ସେ ରହିବାକୁ ଆଦୌ ବି ସେ ସଠିକ୍ ଭାବେ ମଣୁନଥିଲେ, ଯେଉଁଥିପାଇଁ କି ସେ ତାଙ୍କ ଭରଣ ପୋଷଣ ପାଇଁ 20,000 ଟଙ୍କା କହିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ 20,000 ଟଙ୍କା ଦେବା ପରିବର୍ତ୍ତେ, ଅର୍ଥାତ୍ ଭରଣ ପୋଷଣ ପରିବର୍ତ୍ତେ ସେ ତାଙ୍କୁ ଫେରାଇ ନେବାକୁ କହିଥିଲେ, କିନ୍ତୁ ଏହି କଥାରେ ସ୍ତ୍ରୀ ରାଜ୍ୟ ହୋଇନଥିଲେ ଏବଂ ସେଠାକୁ ଯିବାକୁ ସିଏ ବାଧ୍ୟ ବୋଲି ନୁହେଁ ବୋଲି ଯାହାକି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ତ କୋଟି ନା କୋଟି ଆଜି ଯାହାକୁ ନେଇ ଚର୍ଚ୍ଚା କରାଯାଉଛି ଏବଂ ଯାହାକୁ ଆଜି ସମସ୍ତେ ସ୍ୱାଗତ କରୁଛନ୍ତି, କିନ୍ତୁ ଏସବୁ ଭିତରେ ଲୋକଙ୍କ ମାନସିକତାରେ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି। ସମୟ ସରିଛି, ଆମର ଆଲୋଚନା କରି ରଖୁଛୁ। ନମସ୍କାର।